ଆଫଗାନିସ୍ତାନର ଅବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ତାଲିବାନ ଏଠାରେ ଗୋଟିଏ ପଟେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ କବ୍ଜା କରୁଛି। ଏଥିସହିତ ଆମେରିକା ଭାରତ ସମେତ ବିଭିନ୍ନ ଦେଶ ଆଫଗାନିସ୍ତାନରୁ ନିଜ ଲୋକଙ୍କୁ ଦେଶକୁ ଫେରାଇ ଆଣୁଛନ୍ତି। ଏହି ସମୟରେ ଆଫଗାନିସ୍ତାନର କ୍ରିକେଟର ରସିଦ ଖାନ ଟ୍ୱିଟର ଯୋଗେ ବିଶ୍ୱର ନେତାମାନଙ୍କୁ ଦୁଃଖଭରା ନିବେଦନ କରିଛନ୍ତି। ରସିଦ ଟ୍ୱିଟରରେ ଅତ୍ୟନ୍ତ କୋହଭରା କଣ୍ଠରେ ନିବେଦନ କରି ଲେଖିଛନ୍ତି ଯେ ଆମକୁ ମରିବାକୁ ଛାଡ଼ି ଦିଆ ନଯାଉ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ମଧ୍ୟରେ ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତାଲିବାନ ଗତ ଚାରି ଦିନ ମଧ୍ୟରେ ଛଅଟି ପ୍ରାଦେଶିକ ରାଜଧାନୀ ଦଖଲ କରିଛି। ଆଫଗାନିସ୍ତାନର ଅନେକ ସହରକୁ କବ୍ଜା କରିଥିବା ତାଲିବାନ ସେଠାକାର ଲୋକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଆଉ ଏହି ଘଟଣାକୁ ନେଇ କ୍ରିକେଟର ରସିଦ ଖାନ ଟ୍ୱିଟରରେ ଲେଖିଛନ୍ତି ଯେ ବିଶ୍ୱ ନେତାମାନେ ମୋ ଦେଶ ଅସୁବିଧାରେ ଅଛି। ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଉଛି, ମହିଳା ଓ ଶିଶୁମାନଙ୍କୁ ହତ୍ୟା କରାଯାଉଛି। ପ୍ରତିଦିନ ଆମ ଲୋକମାନେ ଶହୀଦ ହେଉଛନ୍ତି, ଘର ଏବଂ ସମ୍ପତ୍ତି ନଷ୍ଟ ହେଉଛି। ହଜାର ହଜାର ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ପରିସ୍ଥିତିରେ ଆମକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଆଫଗାନିସ୍ତାନ ଲୋକଙ୍କୁ ହତ୍ୟାର ଶିକାର ପୂର୍ବରୁ ରକ୍ଷା କର, ଆମେ ଶାନ୍ତି ଚାହୁଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।